ଏବଂ ଭାରତର ସ୍ୱାଧୀନତା ସଂଗ୍ରାମରେ ପାଇକ ମାନଙ୍କର ଅବଦାନ ଅପୂରଣୀୟ। ପାଇକ ଯୋଦ୍ଧାମାନେ ଖୋର୍ଦ୍ଧାରେ ସେମାନେ ଲଢ଼େଇ କରି ଆମ ଜାତିକୁ ସ୍ୱାଧୀନତା ଆଣିଥିଲେ। ସେହି ସ୍ମୃତିରେ ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ ଜଙ୍କଟ ପାଇକ ସମାଜ ମଧ୍ୟ ଅବସ୍ଥିତ ଜଲଙ୍କଟା ଠାରେ ସେମାନେ ଆଜି ଗୋଟିଏ କାର୍ଯ୍ୟକ୍ରମ କରିଛନ୍ତି, ନୂଆଖାଇ ଭେଟଘାଟ ବା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ତେଣୁକରି ସେ ଯୋଦ୍ଧା ବା ବୀରମାନଙ୍କର ଆଦର୍ଶ ତ୍ୟାଗକୁ ମନେ ରଖିବା ପାଇଁ ଏହି କାର୍ଯ୍ୟକ୍ରମରୁ ଯାହା ଆମେ ଜାଣିବା, ଆମେ ପ୍ରତିନିଧି ତାଙ୍କର ସମ୍ପାଦକ ବୁଝିବା। ମୋ ନାଁ ଗଜେନ୍ଦ୍ର ନାୟକ, ଅଞ୍ଚଳର ସଭାପତି ଭାବେ ମୁଁ ରହିଅଛି ଓ ଜିଲ୍ଲାରେ ମଧ୍ୟ ଉପସଭାପତି ଅଛି। ଆଉ ଆଜି ନବାର୍ଣ୍ଣ ବାବଦରେ ଆମେ ପୂର୍ବତନ ଆମର ପୂର୍ବ ପାଲି ଆସୁଥିବାରୁ ଆଜି ଆମେ ନୂଆଖାଇ ସରିଲା ପରେ ମଧ୍ୟ ବି ଆମେ ସମାଜରୁ ନୂଆଖାଇ ଭେଟଘାଟ ବର୍ତ୍ତମାନ ରଖାହେଇଛି। ଆଉ ଏଇଟା ମୋର ନିବେଦନ ଯେ ପୂର୍ବ ପିଢ଼ି ପାଇଁ ମଧ୍ୟ ବଜାଇ ରଖବାର ପାଇଁ ଅନୁରୋଧ। ଆଉ ଆମେ ଏଇଠାରେ ଯେତେ ଅଛୁ ସମସ୍ତେ ଏକତ୍ରିତ ହୋଇ ନୂଆଖାଇ ଭେଟଘାଟ ଆଜି ରଖି 18-10 ଆଜି କରି ପାଳନ କରୁଛୁ। ଆଉ ଏହି ସମାଜ ଚିନ୍ତା କରି ଭଗବାନଙ୍କର ଆଶୀର୍ବାଦରେ ମା ସମଲେଇଙ୍କର ଆଶୀର୍ବାଦରେ ଆଗକେ ଯିବାର ଲାଗି ମୋର ଅନୁରୋଧ। ମୋର ନାଁ ବିରଞ୍ଜି ରାଉତ, ଗ୍ରାମ ପଣ୍ଡରା ପଥର। ମୁଁ ଜଲମକୋଟା ଆଞ୍ଚଳିକ ସମାଜର ଜଣେ ସଦସ୍ୟ। ଆଉ ଆଜି ମୁଇଁ ନୂଆଖାଇ ବାବଦରେ କିଛି ଦ୍ୱିପଦ କହିବାକୁ ଚାହୁଁଛେ ଯେ ଆଜି ଆମର ଏଇ ନୂଆଖାଇ ପର୍ବ ହର୍ଷ ଉଲ୍ଲାସରେ ଆମର ସମସ୍ତ ବନ୍ଧୁବର୍ଗ ସମସ୍ତେ ମିଶି ଆଜି ଆମେ ନୂଆଖାଇ ପର୍ବଟିକୁ ବହୁତ ସୁରୁଖୁରୁରେ ପାଳନ କଲୁ। ବହୁତ ସେ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ରଖି ମୁଁ କିଛି ଗୋଟିଏ ଶ୍ଳୋକ କହିବି, ତାପରେ ମୋର କବିତା ପାଠ କରିବି। ଜୟ ତୁ ମଙ୍ଗଳା ମାଗ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗ ଦୂରିତ ଯେ ଖଣ୍ଡି, ଆତଙ୍ଗ କାଳରେ ସୁମ ରନ୍ତି ଯେ ଜନ, ମହାଘର ସଙ୍କଟରେ ଫିଟାଉ ବନ୍ଧନ, ଗାଳି ତୁହି ସବୁ ମାଗ ଗରବ ନ ସବୁ, ଆତଙ୍ଗ କାଳରେ ଯେ ପ୍ରାଣୀଙ୍କି ତାରି ନେଉ, ଯେତେବେଳେ ପ୍ରାଣୀଙ୍କି ଗୋ ପଡ଼ିଥାଏ କଷ୍ଟ, ତୋତି ସୁମରଣା କଳେ ଫିଟଇ ସଙ୍କଟ, ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗ ତୋତେ ଆଶ୍ରା କଳେ। ଏଇଟା ଆମର ମା ମଙ୍ଗଳାଙ୍କର ସ୍ତୁତି। ସ୍ତୁତି ତ କହିଲେ ଅନେକ ସମୟ ବି ହେଇଯିବା, ତା ବାହାରେ ମୁଁ ଗୋଟେ କବିତା ପାଠ କରୁଛି। ମୁନ୍ନା ଚୁଡ଼ାବେଶ ନାୟକ, ଝଙ୍କଟ କ୍ଷେତ୍ରୀୟ ପାଇକ ସମାଜର ମୁଁ ପୂର୍ବତନ ସମ୍ପାଦକ, ଜିଲ୍ଲା ସମ୍ପାଦକ। ଆଉ ଏ ନୂଆଖାଇ ଭେଟଘାଟଟା ଆମର ବହୁତ ଦିନ ଚାଲିଛେ, ଆରୁ ଏ ସମାଜକେ ଆମେ ସଂଗଠନ କେମିତି କରି କର୍ମୁ, ଆମର ନାରୀ ଶିକ୍ଷା, ସମାଜର ଦୁର୍ନୀତି, ବିଭିନ୍ନ ପ୍ରକାର ନିଶା ନିବାରଣ, ସ୍ୱଚ୍ଛତା କେମିତି କରି ହେବା, ଶିକ୍ଷା ବିଷୟରେ କେମିତି ଅଗ୍ରଗତି ହେବା, ଏସବୁ ବାବଦରେ ଆମେ ସମାଜକେ ଏକତ୍ରିତ କରି କରି ମୁଖ୍ୟ ସୂତ୍ରରେ ସାମିଲ କରିବାର ଲାଗି ଆମେ ଚାହୁଁଛୁ। ଆର ଏ କାର୍ଯ୍ୟକ୍ରମ ସବୁଦିନ ଚାଲୁ ରହିବା, ଆଗକୁ ବି ଚାଲି ରହିବା ବୋଲିକରି ଆମେ ସଂକଳ୍ପବଦ୍ଧ ପ୍ରୟାସ ରଖିଛୁ। ସମାଜର ସମ୍ପାଦକ ସଭାପତିଙ୍କ ଠାରୁ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସେମାନେ ଆମ ବୀରଜାତି ଝଙ୍କଟ ପାଇକ ସମାଜର କେମିତି ମଙ୍ଗଳ ହେଇପାରିବ, ଶିକ୍ଷା ସୁସଂସ୍କାର ଦୂରୀଭୂତ ହୋଇପାରିବ, କେମିତି ଆଗକୁ ଉନ୍ନତି କରିପାରିବୁ ଏବଂ ଆଗକୁ କେମିତି କାର୍ଯ୍ୟପନ୍ଥା ନେବେ ସେ ବିଷୟରେ ଚର୍ଚ୍ଚା ହେଇଥିଲା, ଏବଂ ସମସ୍ତେ ଏକଜୁଟ ହୋଇ ସଂଗଠିତ ହୋଇ କେମିତି ଆମ ସମାଜର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିବୁ ସେ ଚର୍ଚ୍ଚା କରିଥିଲେ। ଏବଂ ଆମ ଦେବୀ ମା ଝଙ୍କଟବାସିନୀ ସାରଳାଙ୍କୁ ପୁଣିଥରେ ନତମସ୍ତକ ହେଇ ନମସ୍କାର କରିଥିଲେ ଏବଂ ନୂଆଖାଇ ଭେଟଘାଟ ସୁରୁଖୁରୁ ହେଇଥିଲା। ନୂଆପଡ଼ାରୁ ଚତୁରାମ ପ୍ରଧାନଙ୍କ ସହିତ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।